ଖରାପ ମୌସୁମୀ ପ୍ରଭାବରେ ବଲାଙ୍ଗୀର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ବିଶେଷ ଭାବରେ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା କୁନ୍ତଲା ଆଗଲପୁର ଅଞ୍ଚଳରେ ପ୍ରାୟ ଅଧଘଣ୍ଟା ହେଲା ବର୍ଷା ଆରମ୍ଭ ହୋଇଥିବା ବେଳେ କୁନ୍ତଲା ବ୍ଲକର ହେଲକୋମୁଣ୍ଡା ଅଞ୍ଚଳରେ ବର୍ଷା ତୁହାକୁ ତୁହା ଜାରି ରହିଛି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବି, ଯେଉଁ ଭାରତୀୟ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ଥିଲା ରଜରେ ବର୍ଷା ହେବ ଏବଂ ବର୍ଷା ରଜକୁ ଧୋଇନେବ, ଠିକ୍ ଭାରତୀୟ ପାଣିପାଗ ବିଭାଗର ଆକଳନର ସଠିକ୍ ହୋଇଛି। ଏବଂ ଆଜି ଯେହେତୁ ରଜ ଅଛି, ରଜ ମଉଜ ଅଛି, ଠିକ୍ ଏହି ରଜ ସମୟରେ ପାଣିପାଗ ବିଭାଗର ଆକଳନ ଠିକ୍ ହୋଇଛି ଏବଂ ଆଜି ବର୍ଷାରେ ଭିଜେଇଛି ସାରା ଓଡ଼ିଶା ତ କହିହେବନି, ବଲାଙ୍ଗୀର ଜିଲ୍ଲାରେ ବର୍ଷା ହୋଇଛି। ଏବଂ ବିଶେଷ ଭାବରେ ମୁଁ ଲୁଇସିଙ୍ଗାରେ ଅଛି, ଲୁଇସିଙ୍ଗା ଅଞ୍ଚଳରେ ବର୍ଷା ଜାରି ରହିଛି। ଏବଂ ଆପଣଙ୍କୁ ମୁଁ ସୂଚନା ଦେବି, ତୁହାକୁ ତୁହା ବର୍ଷା ଆରମ୍ଭ ହେବା ସହିତ ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ହେବାର ଯାହା ଆମ ପାଖରେ ସୂଚନା ଅଛି। ଆଗଲପୁର ଅଞ୍ଚଳର କିଛି ସ୍ଥାନରେ ଗଛ ଉପୁଡ଼ି ରାସ୍ତା ରୋକ ହୋଇଥିବା ବେଳେ ଅଧିକାଂଶ ଜାଗାର ଏବଂ ଅଧିକାଂଶ ଲୋକଙ୍କ ଛପର ଉଡ଼ିଯାଇ ଯାହା ଛପର ଉଡ଼ିଯାଇଥିବାର ଯାହା ଖବର ସାମ୍ନାକୁ ଆସିଛି। ଏବଂ ଆପଣଙ୍କୁ ମୁଁ ସୂଚନା ଦେବି, ଯେହେତୁ ମୁଁ କୁନ୍ତଲା ବ୍ଲକରେ ଅଛି, କୁନ୍ତଲା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ଏବଂ ଯେହେତୁ ଦୀର୍ଘ ଦିନ ହେଲା ଖରାରେ ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ ଏବଂ ଯେଉଁ ତାତି ହେଉଥିଲା ଗୁଲଗୁଲିରେ ଯେଉଁ ସିଝୁଥିଲେ, ପ୍ରାୟତଃ ଯେଭଳି ଭାବରେ ବର୍ଷା ହୋଇଛି ନିଶ୍ଚିତ ଭାବରେ ଲୋକେ ତାତିରୁ ଟିକିଏ ତ୍ରାହି ପାଇବେ ବୋଲି ଆକଳନ କରୁଛନ୍ତି। ଏବଂ ଯେହେତୁ ଆଉ କିଛି ଦିନ ଦିନେ ଦୁଇ ଦିନ ପରେ ଯେହେତୁ ଚାଷ କାମ ଆରମ୍ଭ ହେବ, ଏହାକୁ ନେଇ ଚାଷୀମାନେ ମଧ୍ୟ ଆନନ୍ଦ ଥିବା ଦେଖିବାକୁ ମିଳିଛି। ଯେହେତୁ ପ୍ରାୟ ଭଲ ବର୍ଷା ହୋଇଛି ଆଜି ଏବଂ ଏ ଯେଉଁ ବର୍ଷା ହେବା ଫଳରେ ଚାଷୀ ଯେଉଁ ତା'ର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଚାଷ କାମ ଆରମ୍ଭ କରିବା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି, ସେହି କାମ ଧୀରେ ଧୀରେ ଆଗକୁ ବଢ଼େଇବ, ଏହାକୁ ନେଇ ଖୁସି ଅଛନ୍ତି ଲୋକମାନେ। ଏବଂ ଯେଉଁ ଆପଣଙ୍କୁ ସୂଚନା ଦେବି, ବର୍ତ୍ତମାନ ପର୍ଯ୍ୟନ୍ତ ଲୁଇସିଙ୍ଗା ଅଞ୍ଚଳରେ ଯେଭଳି ଭାବରେ ବର୍ଷା ହୋଇଛି, ତୁହାକୁ ତୁହା ବର୍ଷା ହୋଇଛି ଏବଂ ଏହି ଯେଉଁ ବର୍ଷା ହେଲା ସହିତ ଝଡ଼ ତୋଫାନ ଏବଂ ଯେଉଁ ଘଡ଼ଘଡ଼ି ହେଉଛି, ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପ୍ରୀତିକର ସୂଚନା ଆସିନାହିଁ, କାହାର ଧନଜୀବନ ନଷ୍ଟ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖର ଖବର ହସ୍ତଗତ ହୋଇପାରିନାହିଁ। ଏବଂ ଆପଣଙ୍କୁ ମୁଁ ସୂଚନା ଦେବି, ଯଦି ଠିକ୍ ଏଭଳି ଭାବରେ ବର୍ଷା ଜାରି ହୁଏ ତାହେଲେ ଚାଷୀ ଆନନ୍ଦିତ ହେବ ଏବଂ ଯେଉଁ ପାଣିପାଗ ବିଭାଗ, ଯେଉଁ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ରଜରେ ନିଶ୍ଚିତ ଭାବରେ ବର୍ଷା ହେବ ଏବଂ ବର୍ଷାରେ ରଜ ମଧ୍ୟ ଧୋଇଯିବ, ଠିକ୍ ବର୍ଷା ହେଉଛି ଏବଂ ତୁହାକୁ ତୁହା ବର୍ଷା ବର୍ତ୍ତମାନ ମଧ୍ୟ ଜାରି ହେଉଛି। ଆପଣ ସିଧା ସିଧା ଦେଖିପାରୁଥିବେ କିଭଳି ଭାବରେ ଭିଜୁଆଲରେ ଦେଖୁଥିବେ କିଭଳି ଭାବରେ ବର୍ଷା ହେଉଛି ଲୁଇସିଙ୍ଗା ଅଞ୍ଚଳରେ ଏବଂ ଲୋକଙ୍କ ଛାତରୁ ଯେଉଁ ଛପର ଅଛି, ଛପର ଉଡ଼ିକି ବାହାରେ ପଡ଼ିଛି, କିଛି ସ୍ଥାନରେ ଗଛ ପଡ଼ିଛି ଏବଂ ବର୍ତ୍ତମାନ ମଧ୍ୟ ଘଡ଼ଘଡ଼ି ଜାରି ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ତାହେଲେ ଏଭଳି ଭାବରେ ଯଦି ଯେହେତୁ ବର୍ଷା ହୋଇଛି, ବର୍ଷାରୁ ନିଶ୍ଚିତ ଭାବରେ ଲୋକମାନେ ଖୁସି ଅନୁଭବ କରିବେ ଏବଂ ଯେଉଁ ଦୀର୍ଘ ଦିନ ହେଲା ତାତି ଥିଲା ଅହସହ ତାତିରେ ଯେଉଁ ଲୋକମାନେ ଗୁଲଗୁଲିର ସମ୍ମୁଖୀନ ହେଉଥିଲେ ଏବଂ ତାତିରେ ଯେଉଁ ନିସ୍ତାର ନଥିଲା, ଯେଉଁଭଳି ଭାବରେ ବର୍ଷା ହେଉଛି ନିଶ୍ଚିତ ଭାବରେ ଲୋକମାନେ ତାତିରୁ ଟିକିଏ ତ୍ରାହି ପାଇବେ। ଲୁଇସିଙ୍ଗାରୁ ରାଜେଶ ମହାତି, ଅର୍ଗସ ନ୍ୟୁଜ୍।